ଭାରତର ଗୌରବ, ବିକାଶ ପୁରୁଷ, ବିଶ୍ୱର ଶ୍ରେଷ୍ଠ ଲୋକପ୍ରିୟ ନେତା ତଥା ଆମ ସମସ୍ତଙ୍କର ଅତି ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମ ଦିବସର ଏହି ପବିତ୍ର ଐତିହାସିକ ଅବସରରେ ମୁଁ ଏହି ଏକାମ୍ର ମହାବିଦ୍ୟାଳୟ ପରିସରରୁ ଆଜିର ଏ କାର୍ଯ୍ୟକ୍ରମରୁ ଓଡ଼ିଶାର 4.5 କୋଟି ଜନତାଙ୍କ ସହିତ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରୁଛି। ମାନନୀୟ ମୋଦିଜୀଙ୍କର ଏହି ଲମ୍ବା ଜୀବନଯାତ୍ରା ପ୍ରତ୍ୟେକ ଭାରତୀୟ, ବିଶେଷ ଭାବେ ଯେଉଁମାନେ ସାର୍ବଜନୀନ ଜୀବନରେ ଅଛନ୍ତି, ଗଭୀର ଭାବେ ଅନୁଧ୍ୟାନ ତଥା ଅଧ୍ୟୟନ କରିବାର ଆବଶ୍ୟକତା ଯେଉଁଠି ମନେ ହୁଏ, ତାଙ୍କର 55 ବର୍ଷର ରାଜନୈତିକ ଯାତ୍ରା ନିଶ୍ଚିତ ଭାବରେ ଏକ ଅବିସ୍ମରଣୀୟ। 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସଠିକ ଭାବେ କାର୍ଯ୍ୟ ଆରମ୍ଭ କରିଥିବା 2025 ମସିହାରେ ପାକିସ୍ତାନ ବିରୁଦ୍ଧରେ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ପ୍ରତ୍ୟେକଟି ପଦକ୍ଷେପ ମା ଭାରତୀର ସେବାରେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ। ଏହା ସଂଯୋଗ ମାତ୍ର ଯେ ମାନନୀୟ ମୋଦିଜୀ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯାହାଙ୍କର ଜନ୍ମ ସ୍ୱାଧୀନତା ଯାହାଙ୍କର ଜନ୍ମ ସ୍ୱାଧୀନତା ପରବର୍ତ୍ତୀ ଭାରତରେ ହୋଇଥିଲା, ଆଉ ଆଜିକୁ 75 ବର୍ଷ ତଳେ। ବୋଧହୁଏ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ପ୍ରଖର ରାଷ୍ଟ୍ରବାଦ ଆଉ ଦେଶ ପ୍ରେମର ଝଲକ ସବୁ କ୍ଷେତ୍ରରେ ଦେଖିବା ପାଇଁ ମିଳେ। ରାଷ୍ଟ୍ରହିତ ସର୍ବୋପରି, ରାଷ୍ଟ୍ରହିତ ସର୍ବୋପରି ତାଙ୍କ ପାଇଁ ଏକ ସ୍ଲୋଗାନ ନୁହେଁ, ଏହା ତାଙ୍କର ଜୀବନ ପଦ୍ଧତି। ଏହା ମୋର ତଥା ଆମ ସମସ୍ତଙ୍କର ଭାଗ୍ୟ ଯେ ଏପରି ଜଣେ ଯୁଗପୁରୁଷଙ୍କର ଅଧିନାୟକତ୍ୱରେ କାର୍ଯ୍ୟ କରିବାକୁ ଆଜି ଆମମାନଙ୍କୁ ସୌଭାଗ୍ୟ ପ୍ରାପ୍ତ ହେଇଛି। ତାଙ୍କର ଦୂରଦୃଷ୍ଟି, ଦିଗ୍ଦର୍ଶନ, ନେତୃତ୍ୱ, କାର୍ଯ୍ୟଶୈଳୀ ସବୁଠାରୁ ଭିନ୍ନ ଏବଂ ଅନନ୍ୟ।